ସମସ୍ତଙ୍କ ସାମ୍ନାରେ କହିବି? ଚାରି ପାଞ୍ଚ ଜଣ ଭଦ୍ରଲୋକ ଡକେଇ କହୁନ, ନିଜେ ପଢ। କଣ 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 କହିଲୁ ଆଉ ଥରେ କହ? ନିଜେ ପଢ। ମୁଁ ଜନ୍ମ ହେବା ପରେ ଯେତେବେଳେ ହେତୁ ଆସିଲା ମୁଁ ସେତେବେଳେ ଗଛ ମୂଳେ ଥିଲି, ଆଉ ପାଠ କେତେବେଳେ ପଢିଲି ଯେ ପଢିବି? ତମକୁ ଖୋଜୁଥିଲି। ମତେ କାଇଁ ଖୋଜୁଥିଲ? ମୁଁ ପରା ଘୁଷୁରୀ ଚରି ଯାଇଥିଲି। ତମ ନମ୍ବରଟା? ନା ନା, ମୁଁ ନମ୍ବର ଦେଇପାରିବିନି। ମତେ ତମେ ହଇରାଣ କରିବ ରାତିରେ ଫୋନ କରି, ମୁଁ ଜାଣିଛି। କାଲି ଫୋନ କରିବି ଆଉ ଟଙ୍କା ନେବାକୁ ଆସିବି। ରହିବେ ଯେମିତି ମତେ ଧାର ଦେଲା ଭଳିଆ କଥାବାର୍ତ୍ତା କରୁଛୁ, ଆଉ ଟଙ୍କା ଫଙ୍କା ଦେଇ ହବନି କିଛି। ଯା। ନା ନା, ସେମାନେ ମତେ ବହୁତ ଡିଷ୍ଟର୍ବ କରୁଛନ୍ତି। ତୁ ଯେମିତି ହେଇଛୁ ତତେ ସମସ୍ତେ ଡିଷ୍ଟର୍ବ କରିବେ, ଯାହା ସାରା ବି ଡିଷ୍ଟର୍ବ କରିବେ, ସେ ଜାଣିଲା କି ବେଶୀ କଥାବାର୍ତ୍ତା କରୁଛୁ। ପାଉଡର ଟିକେ ମାରିଦେଇକି ବେଶୀ କଥାବାର୍ତ୍ତା କରୁଛୁ। ତାଙ୍କୁ ଦେଖିଲେ ମତେ ତମ କଥା ମନେ ପଡୁଛି। ମତେ ମନେ ପକେଇଲେ ତୋର ଲାଭ କ'ଣ? ମୁଁ ତ ସବୁବେଳେ ଘୁଷୁରୀ ଚରେ ନେଇ, ତୁ ଜାଣିନୁ କ'ଣ ମୁଁ ଘୁଷୁରୀ ଚରେ ନେଉଛି ବୋଲି? ତମ ମାଛମାନେ ମତେ ବହୁତ ଡିଷ୍ଟର୍ବ କରୁଛନ୍ତି। ମାଛ ତାକୁ ବି ଟିକେ ସଫା କରିବୁନି, ଖାଲି ପେଟେ ପେଟେ ଖାଇବୁ, ଦିନର ପରିବା ଦେଖି ଡେଲି ଖାଇବୁ, ଆଉ ଲିପଷ୍ଟିକ୍ ମାରି ବୁଲିବୁ। ମୁଁ ଗୋଟେ କନଜରଭେଟିଭ ବ୍ରାହ୍ମଣ ଘର ଝିଅ ହେବି, ତମ ଖାଇବା ପିଇବା ସବୁ କଥା ବୁଝୁଛି। ତୁ ବ୍ରାହ୍ମଣୀ ହେଲେ ମୋ ବେପାର କ'ଣ ଗଲା? ତତେ ତ ପଟେଲି ଘୁଷୁରୀ ଚରେଇକି ହଁ ଖାଇବା ରେଡି କର, ଆଜି ଧାନ କାଟିଦେବି। ତମ ସହିତ ଖେଳୁଛି, ତମ ସହିତ ଗପୁଛି, ହଁ ତୁ ଖାଲି କେସ୍ ମାରି ପକଉଛୁ। ଦାଦା ଦାଦା ତୋ ପାଟି ବନ୍ଧ ହେଲାଣି, ଦାଦା ଆଉ ଗେଲ ହଁ ନା?